आर चैत्र मासरे यात्रा हो यात्रा रे शिव पार्वती हर गौरी ऋषिके व्रत हो शुभिले अन्न ग्रहण करेनि पार्टी शुभिले खाइएनि कौन गुड़ी माटी बाजिले खाइएनि। हेलो गाइस वेलकम बैक टू माय चैनल एंड आज आम आसु ये माँ काली आरती होती आसु मो फ्रेंड्स मैंने आसु ये डांसर बिनु बिनु टी देख एपटे देख टे से हमेशा भाई टे लुचिक पड़ाऊँ चलो ये अमर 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 आसे ब्लॉग रे। हाँ कौन टे कह माँ विषय में कौन खराब सब स्टार्ट होते सब एंड हाँ बिनु माँ विषय कौन कह चाहूँ जय माँ काली कौन टे कह कौन पढ़ुच कौन कौन माँ विषय में आज सभी आशा
ରାତିରେ ଆଳତିରେ ଖାଲି ଅପଲୋଡ଼ କରିବା ନା ଘରେ ପଡ଼ିଲେ ପଡ଼ିଲେ ମୁଁ ଉପାସ ରହିନି ତ ସେଥିପାଇଁ ଘରେ ଖାଇଦେବି ଯିଏ ଉପାସ ରହୁଛନ୍ତି ସେମାନେ ଘରେ ପଡ଼ୁଛନ୍ତି ଆଳତିରେ ପଡ଼ିଲେ ସବୁ ଯାଉଛନ୍ତି କୋଉଠି ମାଙ୍କ ବିଷୟ ଟିକେ କୁହନ୍ତୁ କଣ ଲାଇଟ୍ ଟା ପଡୁନି ସେଠି ଲାଇଟ୍ ଟା ମାଙ୍କ ବିଷୟରେ କହୁନାହାନ୍ତି ଲାଜ କଣ ଭାଇ ମାଙ୍କ ବିଷୟରେ ତ କହିବା ହଁ କୁହ କହୁନ ପଳଉଛ ୟୁଟ୍ୟୁବ ଅପଲୋଡ କରିବା ତ ଆମର ଏଠି ପୂଜାରୀ ଜଣେ ଆସିଛନ୍ତି ଆମେ ତାଙ୍କୁ ପଚାରିବା ଆମ ମାଙ୍କ ବିଷୟରେ ସେ ଦିପଦ କହିବା ମାଙ୍କ ବିଷୟରେ ଦିପଦ ଟିକେ ମାଙ୍କ ବିଷୟରେ ହେଲେ ଏଇଟା ଆର ଚୈତ୍ର ମାସରେ ଯାତ୍ରା ହଉଛି ଏ ଯାତ୍ରାରେ ଶିବ ପାର୍ବତୀ ହର ଗୌରୀ ମିଶିକି ଏଇଟା ଗୋଟେ ବ୍ରତ ହଉଛି ତାଙ୍କେ ଦେଶ ଆଉ ଭ୍ରମଣ କରୁଛନ୍ତି 21 ଦିନ ଏ 21 ଦିନ ଭିତରେ ମା ଆଉ ବାପା ମିଶିକି ଯେଉଁ କରିବେ ଏଇଟା ହବିଷାନ୍ନ ହବ ମା ହବିଷାନ୍ନ ଭୋଜନ କରିକି ତାଙ୍କେ ଦେଶ ଭ୍ରମଣ କରିବେ ଏ ଯେଉଁ ଭକ୍ତମାନେ ଆସୁଛନ୍ତି ଦେଖି ବହୁତ ମାନସିକରେ ଆସନ୍ତି ଦୂର ଦୂରାନ୍ତରୁ ବି ଆସନ୍ତି ଭକ୍ତମାନେ ନିଷ୍ଠାର ସହ ପାଳନ କରନ୍ତି ସକାଳୁ ଉଠିଲେ ତାଙ୍କେ ସ୍ନାନ କରିବେ ସ୍ନାନ କରିକି ଭ୍ରମଣ କରିବେ ଅଲଗା ଗାଁକୁ ଗଲା ପରେ ସେଇଠି ଏ ଯେଉଁ ଆମର ଦାତା ଯିଏ ଅଛନ୍ତି ସେଇଠି ତାଙ୍କର କୁମ୍ଭ ସ୍ଥାପନା ହେବ କୁମ୍ଭ ସ୍ଥାପନା ହେଲେ ସେ କୁମ୍ଭ ତାଙ୍କର ଢାଳା ହେବ ଢାଳିକି ଆସିଲା ପରେ ଧୂଳିଦଣ୍ଡ ହେବ ଧୂଳିଦଣ୍ଡ ହେଲା ପରେ ମା ବିଜେ କରିବେ ପାଣିଦଣ୍ଡକୁ ଗଲା ପରେ ଆସିଲେ ଏ ଯେଉଁ ଭକ୍ତମାନେ ଥିବେ ସେଇଠି ପଣା ପାଣି ସେବନ କରିବେ ପାଦୁକ କଲା ପରେ ମାଙ୍କର ଆଳତି ହେବ ମାଙ୍କର ଆଳତି ସରିଲା ପରେ ଅଗ୍ନିଦଣ୍ଡ ହେବ ଅଗ୍ନି ଯାପନ ହେବ ଏ ହବିଷାନ୍ନ ରୋଷେଇ କରିକି ତାଙ୍କେ ଅଧରାତ୍ରରେ ହବିଷାନ୍ନ ଭୋଜନ କରିବେ ଅଧରାତ୍ରରେ ଯାଇ ଦାଦାଙ୍କ ଦ୍ୱାରେ ଅଗ୍ନିଦଣ୍ଡ ହେବ ଅଗ୍ନିଦଣ୍ଡ ହେଲା ପରେ ମାଙ୍କର ଯେଉଁ ଅଗ୍ନିଦଣ୍ଡ ହେବ ଅଗ୍ନିଦଣ୍ଡ ହେଲା ପରେ ତାଙ୍କର ନିୟମ ଅଛି ଯାତ୍ରାଙ୍କର ସେ ନିୟମ ନୀତି କଲା ପରେ ଯାତ୍ରା ଆରମ୍ଭ ହେବ ଏଇଟା ହେଉଛି ପରମ୍ପରାର ଯାତ୍ରା ଥିଲେ ଆଗେ ଥିଲେ ମାନେ ଦକ୍ଷ ପ୍ରଜାପତିଙ୍କର ପୁତ୍ର ମାନେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରୁ ଏଇଟା ଉତ୍ପତ୍ତି ହେଇଛି ଏ ଦଣ୍ଡଯାତ୍ରା ସେଇଦିନ ଠାରୁ ଆରମ୍ଭ ହେଇଛି ଦଣ୍ଡଯାତ୍ରା କୌଣସି ବାଧା ବିଘ୍ନ ଆସିବ ନାହିଁ ଭକ୍ତମାନେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରରୁ ତାଙ୍କେ ବହୁତ ମାନସିକ କରି ଆସିଥାନ୍ତି ଅନ୍ଧ ଚକ୍ଷୁଦାନ ପାଏ ମୁଗ ଗଜା ହୁଏ ଉଷୁନା ଧାନ ମାନେ ଧାନଟାକୁ ସିଝନ୍ତି ସେ ଧାନ ଗଜା ହୁଏ
ଯାହାର ଯେଉଁ ମାନସିକ ଅଛି ସେମାନଙ୍କର ପୂର୍ଣ୍ଣ କରାଯାଏ ଏତିକି କହିଲି। ଧନ୍ୟବାଦ ଆଜ୍ଞା ଆପଣ ମାଙ୍କ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ସବୁ ଜ୍ଞାନ ଦେଇଥିବାରୁ। ଆଜ୍ଞା ଆପଣ ଆପଣ ବିଷୟରେ ପରିଚୟ ନାଁ ହେଉଛି ନଣ୍ଡା ବାଉଁଶ, ପୋଷ୍ଟ ହେଉଛି ଭିକାରୀପଲ୍ଲୀ, ଥାନା ଛତ୍ରପୁର, ଜିଲ୍ଲା ଗଞ୍ଜାମ। ଧନ୍ୟବାଦ ସେଇଠାରୁ ଆମେ ଆସିକି ଏ ଯାତ୍ରା ଗଞ୍ଜାମ ଜିଲ୍ଲା ସାରା ବୁଲିକି ଆମେ ଯାତ୍ରା କରୁଛୁ। ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ ଏବେ ମାଙ୍କ ବିଷୟରେ ଆମେ ବହୁତ କିଛି ଶୁଣିଲୁ ଆମ ଗୋସାଇଙ୍କ ଠାରୁ। ଆଉ ଏଠି ସମସ୍ତେ ଆମ ଦର୍ଶକ ବି ଅଛନ୍ତି, ସମସ୍ତେ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ମାଙ୍କର ଆଳତି ହେଇଛି ଏଠି। ତ ସମସ୍ତଙ୍କୁ ଧନ୍ୟବାଦ ମାନେ ଟିକେ ମାଙ୍କ ବିଷୟରେ ସବୁ ଅବଗତ କରିବାରୁ। ଦେଖିଲେ କି ଏଠି ମାଙ୍କର ପୂଜା ହେଲା ପରେ ଯେଉଁ ଭକ୍ତ ମାନେ ମାଙ୍କ ବିଷୟରେ ବହୁତ କିଛି ଆମର ଜଣେ ଯେଉଁ ଗୋସାଇଁ ଥିଲେ ମୁଖ୍ୟ ଗୋସାଇଁ ସେ କିଛି କହିଛନ୍ତି। ସେ ବିଷୟରେ ଆପଣମାନେ ଅବଗତ ହେଇପାରିଥିବେ କି ମାଙ୍କ ପୂଜା କିପରି ହୁଏ, କାହିଁକି ହୁଏ, କେଉଁ ଉଦ୍ଦେଶ୍ୟରେ ହୁଏ, ମା କ'ଣ ପାଇଁ ଆସନ୍ତି, ସମସ୍ତ ଭକ୍ତଙ୍କର କ'ଣ କ'ଣ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ସେ ବିଷୟରେ ଆପଣ ଅବଗତ ହେଇପାରୁଥିବେ। ଏଠି ଏବେ ମାଙ୍କ ପାଇଁ ପୂଜା ଯେଉଁ ହେଉଛି ଭକ୍ତମାନେ ଯେଉଁ ଅଛନ୍ତି ସେମାନେ ନିଜେ ରୋଷେଇ କରି ଖାଉଛନ୍ତି। ମାଙ୍କ ପୂଜା ହେଲା ପରେ ତ ତାପରେ ଏମାନେ ସବୁ ପ୍ରସାଦ ସେବନ କରିବେ। ତ ଏଠି ଖାଇବାର ବି କିଛି ରୁଲ୍ ଅଛି। ଯେଉଁ ଟାଇମ୍ରେ ଏମାନେ ଭୋଜନ କରିବେ ସେ ଭୋଜନ ଟାଇମ୍ରେ ବି କିଛି ରୁଲ୍ ଅଛି। ଆମେ ଆଉ ଜଣଙ୍କ ଠାରୁ ସେ ରୁଲ୍ ବିଷୟରେ ଟିକେ ଜାଣିବା। ବାହାରୁ ସାଉଣ୍ଡ ଶୁଭିଲେ ଆଉ ଅନ୍ନ ଗ୍ରହଣ କରିବେନି, ମାଟି ଶୁଭିଲେ ଖାଇବେନି, ଆଉ କ'ଣ ଗୁଡ଼ି ମାଟି ବାଜିଲେ ଖାଇବେନି, ବାଳ ଫଳ ବାହାରିଲେ ଖାଇବେନି। ସେଦିନ ଅନ୍ନ ଆହାର ହେଇ ରହିଲା, ଭୋକର ଉପାସରେ ରହିବେ। ଉପାସରେ ରହିଲା। ଘଣ୍ଟ ଢୋଲ ବାଜିବ, ଆଉ ଘଣ୍ଟ ଢୋଲ ବାଜିବ, ବାଜିଲା ପରେ ଅନ୍ନ ଗ୍ରହଣ କରିବେ, ପାଟ ଉଟା ଡାକିବେ, ଏମିତି ସବୁ। ଆଉ ତିନି ପଦ ଡାକିବେ, ପାଟ ଉଟା 3 ମିନିଟ୍ରେ ଖାଇବେ। ତାପରେ ଗୋଟେ 3 ମିନିଟ୍ ଭିତରେ ଖିଆ ସରାଇବାର। ତ ଦିନକୁ ପ୍ରସାଦ ସେବନ କ'ଣ ଥରେ ହିଁ ଥାଉଛି ରାତିରେ? ରାତି ଗୋଟେ ଥର। ତ ଦିନରେ କିଛି ଦିନରେ ଆଉ କିଛି ଦିନରେ ଉପା ବେଳକୁ ଆଉ ଥରେ ଯାହା କିଛି ପଣା ପାଣି ଟିକେ କହିଲେ ତାଙ୍କେ ସେଇଟା ହଁ ସେଇଟା କହିଲେ ଏମିତି ସବୁ ହବ। ଆଉ ହଁ ପରିବା ରିକ୍ସାର ତ ରୋଷେଇ କାର୍ଯ୍ୟ ଚାଲିଛି। ଏମାନଙ୍କୁ ବହୁତ କିଛି ଜିନିଷ ଶୁଣିଲୁ। ରୋଷେଇ କାର୍ଯ୍ୟ ଚାଲିଛି ତ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ଆପଣମାନେ ଦେଖିଲେ କି ଆମ ଖାଇବା ଟାଇମ୍ରେ କିଛି ରୁଲ୍ ଅଛି ଯେଉଁଟାକି ମାନିବାକୁ ପଡ଼ିବ ଭକ୍ତମାନଙ୍କୁ। ସେ ରୁଲ୍ ରେଗୁଲେସନ୍ ସମସ୍ତେ ମାନିକି ଚଳୁଛନ୍ତି। କି ଖାଇବା ଟାଇମ୍ରେ ସେମାନେ କ'ଣ କରୁଛନ୍ତି, କିଛି ଯଦି ବି କିଛି ସାଉଣ୍ଡ ଶୁଭିଲା ବାହାରୁ ତାହେଲେ ସେଇଦିନ ପାଇଁ ତାଙ୍କେ ପୁରା ଖାଇବା ବନ୍ଦ, ପୁରା ଉପବାସ। ତ ସେଇଦିନ ପାଇଁ ପୁରା ଉପବାସ ରହିବେ ସେମାନେ। ଗୋଟେ ଟାଇମ୍ ଖାଇବେ ଆଉ 3 ମିନିଟ୍ରେ ସେମାନେ ଖାଇବା ସରାଇବେ। ଆଉ ସେମାନେ ସେ ସମୟରେ ଢୋଲ ବାଜିବ, ଯଦି କିଛି ବି ଜିନିଷ ଟିକେ ସାଉଣ୍ଡ ହେଲା ସେଇଟା ପାଇଁ ପୁରା ବନ୍ଦ କରିଦେବେ। ପୁରା ସେଦିନ ସେ ରାତି ପୁରା ଉପବାସ, ପୁଣି ନେକ୍ସଟ ଦିନ ବି ଉପବାସ, ପୁଣି ସନ୍ଧ୍ୟାରେ କିଛି ପଣା କିଛି ପ୍ରସାଦ ଛୋଟ ପ୍ରସାଦ ସେବନ କରିବେ। ତ ଆପଣମାନେ ଦେଖିଲେ କି ଆଜି ମାଙ୍କ ବିଷୟରେ ବହୁତ କିଛି ଜାଣିଲୁ। ଆଉ ଆଜି ମୁଁ ଏଠି ବ୍ଲଗ୍ ଏଣ୍ଡ କରୁଛି। ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ଆଗକୁ ବହୁତ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଥ୍ୟାଙ୍କ ୟୁ।